ଶଳା ମାମୁଁ ମାମୁଁ କହିକି ମତେ ପିଆଇ ଦେଲେ, ଘର ଭଡ଼ା ମାତ୍ର ଦେଲେନି। ରହିଥ ଶଳେ ଯିବ କୁଆଡ଼େ, ବୁଲି ବୁଲିକିରି ତ ଆସିବ ନା ଏଠିକି, ତାପରେ ତମ ଲେଖା ମୁଁ ବୁଝିବି। ଘରୁ ଯିବା ବେଲେ ଗୋଟେ ଟେନସନ ଲାଗୁଛି ରେ। ହଁ ରେ, ବୁଢ଼ାଟା ହଇରାଣ କରିଦଉଛି ରେ। ହଁ ପରା, ଘର ଭଡ଼ା ମୁଣ୍ଡ ଖାଇ ଦଉଛି। ଲାଇଟର ଅଛି କି ରେ? ଲାଇଟର ନାହିଁ। ସିଗରେଟ ମାଚିସ୍ଟା ଅଛି ରେ। ସିଗରେଟ ତ ଫିଙ୍ଗି ଦେଲି, ଆଉ ମାଚିସ୍ଟା ଧରିକି କ'ଣ କରୁ? ମୋ ପାଖରେ ସିଗରେଟ ମଧ୍ୟ ଅଛି ରେ। ଲାଇଟର ଅଛି ତୋ ପାଖରେ? ନାଇଁ। ମାଚିସ୍ ଅଛି ତୋ ପାଖରେ? ଆଉ ଏଇଟା କ'ଣ ସିଗରେଟଟା ପଛରେ ମାରୁ? ଶଳା ତମ ଭଳିଆ ସାଙ୍ଗ ରହିକିରି। ଆରେ ଭାଇ, ଘର ତ ପାଖରେ, ଘରୁ ଯାଇ ସିଗରେଟ ଲଗେଇଲେ ହେଇନଥାନ୍ତା। ହଉ ଯା, ସେ ବୁଢ଼ାଟା ଆଉଥରେ କୋଉଠି ଜଗିଥିବ ନା କ'ଣ ନା।